ବନାଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗର ନିଆରା ପଦକ୍ଷେପ। ଅତ୍ୟାଧୁନିକ ପଦ୍ଧତି ଦ୍ୱାରା ଜଙ୍ଗଲ ନିଆଁକୁ କରାଯିବ ନିୟନ୍ତ୍ରଣ। ବନାଗ୍ନି ନିୟନ୍ତ୍ରଣ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟାୱାର। ପ୍ରଥମ କରି ଶିମିଳିପାଳରେ କରାଯିବ ଇନଷ୍ଟଲେସନ। ଖରାଦିନ ଆସିଲେ ବନ ବିଭାଗର ଚିନ୍ତାର କାରଣ ହୋଇଥାଏ ଜଙ୍ଗଲ ନିଆଁ। ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ଶିମିଳିପାଳ ଅଭୟାରଣ୍ୟ ସହିତ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାର ଦେଖାଯାଇଥାଏ। ଏଥିରେ ଅନେକ ବନ୍ୟଜାତୀୟ ଦ୍ରବ୍ୟ ସହିତ ଗଛ ଲତା ଏବଂ ବିଭିନ୍ନ ପଶୁଙ୍କର ମୃତ୍ୟୁ ହୋଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଶିମିଳିପାଳକୁ ବନାଗ୍ନିରୁ ରକ୍ଷା କରିବା ପାଇଁ ଏବେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅନେକ ନିଆରା ପ୍ରକ୍ରିୟା। ସ୍ୱତନ୍ତ୍ର ଭାବେ ଆରମ୍ଭ ହୋଇଛି ବନାଗ୍ନି ନିୟନ୍ତ୍ରଣ କକ୍ଷ ଏବଂ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଜିଲ୍ଲାର ତିନୋଟି ଡିଭିଜନ ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ସମେତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଓ ଦକ୍ଷିଣ ଦୁଇଟି ଡିଭିଜନ ଅଞ୍ଚଳରେ 7700 କିଲୋମିଟର ଫାୟାର ଲାଇନ୍ ପ୍ରସ୍ତୁତ କରାଯିବାର କାର୍ଯ୍ୟକ୍ରମ ଜାରି ରହିଛି। ଏଥିପାଇଁ 733 ଏୟାର ବ୍ଲୋୟର ମେସିନ୍ ପ୍ରଦାନ କରାଯାଇଥିବା ବେଳେ 500ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ ସବୁଠାରୁ ଆକର୍ଷଣୀୟ ପାଲଟିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟାୱାର। ଏହାଦ୍ୱାରା ଶିମିଳିପାଳରେ ନିଆଁ ଲାଗୁଥିବା ସ୍ଥାନକୁ ସହଜରେ ଚିହ୍ନଟ କରାଯାଇପାରିବ। 2750 ବର୍ଗ କିଲୋମିଟର ବ୍ୟାପି ରହିଥିବା ଶିମିଳିପାଳ ଅଭୟାରଣ୍ୟରେ 5ଟି ସ୍ଥାନରେ ଏହି ଟାୱାର ଲଗାଯିବ। ଏଥିରେ 360 ଡିଗ୍ରୀର ପାୱାରଫୁଲ କ୍ୟାମେରା ଲାଗିବ, ଯାହା ପୁରା ଶିମିଳିପାଳ ଉପରେ ନଜର ରଖିବ। ଏହି କ୍ୟାମେରା 15 କିଲୋମିଟର ରେଡିୟସରେ ଯେଉଁଠି ବି ନିଆଁ ଲାଗିବ ତାକୁ ତୁରନ୍ତ ଡିଟେକ୍ଟ କରି ତା'ର ତଥ୍ୟ ପ୍ରଦାନ କରିବ। ଆଉ ଏହି ତଥ୍ୟ ମାଧ୍ୟମରେ ବନ୍ୟ କର୍ମଚାରୀମାନେ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିବେ। ପ୍ରତିବର୍ଷ ଯେଉଁ ନିଆଁ ପାଇଁ ପ୍ରିପାରେସନ ହେଲା, ଆମର ଫାୟାର ବ୍ଲୋର ହଉ, ଇକ୍ୱିପମେଣ୍ଟସ ହଉ, ସ୍କ୍ୱାଡ୍ ପିଲା ହଉ, ଗାଡ଼ି ହଉ, ୟା ସହିତ ଆମେ କିଛିଟା ନୂଆ ପଦକ୍ଷେପ ନେଉଛୁ। ଗୋଟେ ହେଲା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ କ୍ୟାମେରାସ ରଖିକି 5ଟା ଟାୱାର ଭିତରେ ଯେଉଁଟା ପାୱାରଫୁଲ କ୍ୟାମେରାସ ଦେଖିପାରିବ, ଆଉ ଆମକୁ ନିଆଁର ଖବରଟା ସାଙ୍ଗେ ସାଙ୍ଗେ 3-4 ମିନିଟ ଭିତରେ ଦେବାର ସିଷ୍ଟମ ଯେଉଁ ଅଛି, ଯେଉଁଟାକି ଫଣ୍ଡିଙ୍ଗ ଆମର ସ୍ପେଶାଲ ରିଲିଫ କମିଶନରରୁ ଆସିଛି 2.5 କରୋଡ଼, ସେଇଟା ଗୋଟେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଚଳିତ ବର୍ଷ ଅଳ୍ପ ବ୍ୟବଧାନରେ ବର୍ଷା ହୋଇଥିବା କାରଣରୁ ଜଙ୍ଗଲ ନିଆଁ ପୂର୍ବପରି ବ୍ୟାପିବାର ସମ୍ଭାବନା ନାହିଁ। ତଥାପି ଆଗକୁ ଗ୍ରୀଷ୍ମ ପ୍ରବାହ ସମୟରେ କ'ଣ ହେବ ତାହା କହିହେବ ନାହିଁ। ବନ ବିଭାଗର ଏପରି ପଦକ୍ଷେପକୁ ପରିବେଶବିତ୍ ଏବଂ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି ସତ, କିନ୍ତୁ ଯେତେ ଆଧୁନିକୀକରଣ କରାଗଲେ ମଧ୍ୟ ସବୁକିଛିରେ ଅଧିକ କର୍ମଚାରୀ ଆବଶ୍ୟକ। ହେଲେ ବନ ବିଭାଗ ପାଖରେ ଏବେ ମଧ୍ୟ ଆବଶ୍ୟକ ଅନୁସାରେ କର୍ମଚାରୀର ଅଭାବ ରହିଛି, ତେଣୁ କର୍ମଚାରୀ ବୃଦ୍ଧି କରିବା ନିତାନ୍ତ ପ୍ରୟୋଜନ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ ଏବଂ ପରିବେଶବିତ୍। ଏ ବର୍ଷ ନିଆଁ ଲାଗିବାର ସମ୍ଭାବନା ବହୁତ କମ୍, କାରଣ ଫ୍ରିକ୍ୱେଣ୍ଟ ବର୍ଷା ହୋଇଗଲାଣି, ତେଣୁ ନିଆଁ ଲାଗିବାର ପସିବିଲିଟି କମ୍ ଅଛି। ଯଦିଓ ଲମ୍ବା ଖରାଦିନ ଅଛି, ଦେଖାଯାଉ। ସବୁଠୁ ବଡ଼ ହେଲା ଲିଭେଇବେ କିନ୍ତୁ ମଣିଷ, ସିଏ ଖବର କେବଳ ଦେଇପାରିବେ ଇଣ୍ଟେଲିଜେନ୍ସ, ଲିଭେଇବେ ମଣିଷ, ତେଣୁ ମଣିଷ ସଂଖ୍ୟା ବଢ଼େଇବା ଦରକାର। ଶିମିଳିପାଳରେ ଯେଉଁ AI କ୍ୟାମେରା ଲାଗୁଛି ତାହା ଏକ ଭଲ ପଦକ୍ଷେପ, ସରକାର ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତା ବାବଦରେ ଯଦି କ୍ୟାମେରା ସହ ଯଦି ସୁରକ୍ଷା ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ କିଛି କର୍ମଚାରୀଙ୍କୁ ନିୟୋଜିତ କରିଥାନ୍ତେ, ତାହେଲେ ଏଇ ମୟୂରଭଞ୍ଜର ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଶିମିଳିପାଳରେ ନିଆଁ ଲାଗୁଛି ତାକୁ ଆୟତ୍ତ କରାଯାଇପାରିଥାନ୍ତା। ଗ୍ରୀଷ୍ମ ଦିନ ଆସିଲେ ରାଜ୍ୟର ବିଭିନ୍ନ ଜଙ୍ଗଲଗୁଡ଼ିକରେ ନିଆଁ ଲାଗୁଥିବା ଦୃଶ୍ୟ ସାମ୍ନାକୁ ଆସିବା ସହ ବନାଗ୍ନି ଗ୍ରାସରେ ଶହ ଶହ ବର୍ଷର ମୂଲ୍ୟବାନ ଗଛ, ଔଷଧୀୟ ବୃକ୍ଷଲତା, ଜଙ୍ଗଲରେ ବାସ କରୁଥିବା ଜୀବଜନ୍ତୁ ଜଳି ପୋଡ଼ି ଛାରଖାର ହୋଇଥାନ୍ତି। ତେବେ ଚଳିତ ବର୍ଷ ଶିମିଳିପାଳ କର୍ତ୍ତୃପକ୍ଷ ପକ୍ଷରୁ ନିଆଯାଇଥିବା ଅଭିନବ ପ୍ରୟାସ କେତେ କାମରେ ଆସୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।